se encuentra destruida. ବର୍ତ୍ତମାନ ଚିକେନଟାକୁ ଆମେ ମ୍ୟାରିନେଟ୍ କରିଦେବ, ତା ପାଇଁ ମୁଁ ୟୁଜ୍ କରୁଛି ଡବଲ ହରିଣ ସୋରିଷ ତେଲ। ଟିକେ ଲୁଣ, ତେନ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାହେଲେ ଏହାକୁ ଭଲକି ମିକ୍ସ କରିବି। ବର୍ତ୍ତମାନ ମୁଁ ସୋରିଷ ତେଲ ୟୁଜ୍ କରିବା। ଜିରା ପକେଇବି, ତାପରେ କଟା ହେଇଥିବା ଜିରା ଦୁଇଟା ପକେଇବି, ଲୁଣ ପକଉଛି ସ୍ୱାଦ ଅନୁସାରେ ଲୁଣ ଟିକେ। ପିଆଜକୁ ଆମେ ରେଡ୍ ହେଲା ଯାଇକି ଭାଜିବା, ପିଆଜ ଟିକେ ରେଡି ହେଇଗଲାଣି, ଆମେ ଟମାଟୋ ୟୁଜ୍ କରିଦେବା, କଞ୍ଚା ଲଙ୍କା ବି ଗୋଟେ ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କଲର୍ ବି ଅଛି ଷ୍ଟାର୍ଟ ହେଇଗଲାଣି, ଏବେ ଆମେ ଚିକେନ୍ ଆଡ଼୍ କରିବା। କଲର୍ କେତେ ବଢ଼ିଆ ଆସିଗଲାଣି, 300 ଗ୍ରାମ ଚିକେନ୍ ଲେଗ୍ ପିସ୍ ଆଣିଥିଲି।
କମ୍ ଧିମା ଆଞ୍ଚରେ ଆମେ 15 ମିନିଟ୍ ଯାଏଁ କୁକ୍ କରିନେବୁ। ପାଚିଲା ପରେ ଏବେ ଏଥିରେ ପିଆର ନନଭେଜ ମସଲା ଆଡ଼ କରିବା। ଏଇଟା ମୁଁ ଯେଉଁ କରେ ସବୁବେଳେ ଏଇଟା ବହୁତ ଭଲ ଟେଷ୍ଟ ରୁହେ ସେଇଥିରେ। ଚିକେନ ମସଲା ୟୁଜ୍ କଲେ ଯେ ପାଣି ଦେଇକି ଆମେ ତାକୁ ସିଝିବାକୁ ଦେବା ଚିକେନକୁ, ଯେତେ କଷିବା ଏତେ ଭଲ ଟେଷ୍ଟ ଆସିବ। କଲର୍ ବି ଆସିବା ଷ୍ଟାର୍ଟ ହେଇଗଲାଣି, ବହୁତ ଭଲ ଗରମ ବି ଆସୁଛି। କଲର୍ ବି ଆସିଲା ଦରକାର, ବହୁତ ଭଲ ବହୁତ ଭଲ ସ୍ମେଲ୍ ବି ଆସୁଛି।